ସାଙ୍ଗମାନେ, ମୁଁ ଗୋଟେ ଯାଦୁ ଜାଣିଛି। ଆପଣମାନେ ଦେଖିବେ, ଏଇ ଫୁଲକୁ ଦେଖନ୍ତୁ। ଏ ଆଇସି ମନ୍ତର କାଇସି ମନ୍ତର କାଇସି ମନ୍ତର ଛୁ। ପ୍ରିୟର ବନ୍ଧୁଗଣ, କେତେ ଆଉ ଲୋକଙ୍କ କଥା ଶୁଣିବେ? ଆଜି ଟିକେ ପନିପରିବାଙ୍କ ବାର୍ତ୍ତାଳାପ ବି ଟିକେ ଶୁଣି ନିଅନ୍ତୁ। Oh my God. କିଛି ତେଲ ନାହିଁ, ତାପରେ ଗୋଲ ଗୋଲ ସୋରିଷ, ତା ଉପରେ ପକେଇଦେବି ମୁଁ ମରିଚ। ମରିଚ ହୋଇଗଲା ଭାଜି, ତା ଉପରେ ଅଳ୍ପ ଟିକେ ପକେଇଦେବା ପିଆଜ। ପିଆଜ ଭାଜି ହେବା ସମୟରେ ଆମ ପନିପରିବା ବାର୍ତ୍ତାଳାପ ଟିକେ ଶୁଣି ନିଅନ୍ତୁ। ଗାଜର, ଆଳୁ ଆଉ ଫୁଲକୋବି ଦୁହେଁ ମିଶି କଥା ହଉଥିଲେ। ଗାଜର କହେ, ଆରେ ଆଳୁ ଭାଇ, ସବୁଠୁ ମୁଁ ହେଲ୍ଦି ଆଉ ସୁସ୍ଥ ଆଉ ସୁନ୍ଦର ବି। ଆଳୁ ଛାତି ଫୁଲେଇ ଆସି କହିଲା, ଅକଲ ମକଲ ଟକଲ ଟିଆଁ, ମୁଁ ଯେଉଁ ଖାଦ୍ୟର ନାଁ ପଡ଼େ ସେ ଖାଦ୍ୟ ହୋଇଯାଏ ବେକାରିଆ, ମାନେ ଅନ୍ଧ। ମତେ ତ ପିଲାଠୁ ବୁଢ଼ା ଯାଏଁ ସମସ୍ତେ ଭଲ ପାଆ। ଏଇଠୁ ଫୁଲକୋବି ଟିକେ ନୀରବ ରହି କହିଲା, ମୁଁ ଆସେ କି ନା ଆସେ, କିନ୍ତୁ ଯେବେ ଆସେ ପୁରା ଜବରଦସ୍ତ ଏଣ୍ଟ୍ରିରେ ଆସେ। ମୋ ବାହାଘର ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ। ଯେତେବେଳେ ମୁଁ ରୋଷେଇ ଘରକୁ ଆସିଲି, ସମସ୍ତେ ପାଟି ଚୁପ୍ କରି ବସିଲେ। ମୁଁ ଭାବିଲି, ଆଜି କ'ଣ ରୋଷେଇ କରିବି? ଗାଜର ଭାବୁଥାଏ ମନେ ମନେ, ଆଜି ଗୋଟେ ଗାଜର ହାଲୁଆ ହେଲେ ଭଲ ହୋଇଥାନ୍ତା। ଆଳୁ ମନେ ମନେ ଭାବୁଥାଏ ରାଜା ହୋଇକି, ଆଜି ଫ୍ରେଞ୍ଚ ଫ୍ରାଇଜ୍ ହୋଇଥିଲେ ଭଲ ହୋଇଥାନ୍ତା। ଫୁଲକୋବି ମନେ ମନେ ଏଠି ହିରୋଇନ୍ ହେଇ ଭାବୁଥାଏ, ଆଜି ଟିକେ ଗୋଲ ଗୋଲ ମଞ୍ଚୁରିଆନ୍ ହେଇଥିଲେ ଭଲ ହୋଇଥାନ୍ତା। କିନ୍ତୁ ମୁଁ ସମସ୍ତଙ୍କ ମନ କଥା ଜାଣି କାହା ମନ ବି ଦୁଃଖ କରିବାକୁ ଚାହିଁଲିନି। ସେଥିପାଇଁ ସମସ୍ତଙ୍କୁ ଗୋଳେଇ ଘାଣ୍ଟି କରି ଆଜି ଭାବିନେଲି ଗୋଟେ ମିକ୍ସ ଭେଜ୍ ଭଜା କରିଦେବି ବୋଲି। ସାଙ୍ଗମାନେ, ଏମିତି ମଜା କଥା ଶୁଣିବା ପାଇଁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହିଲି, ଧନ୍ୟବାଦ।